जय जगन्नाथ सांग मैंने तो वेलकम कर गोटे नुआ भिडियो को। तो आज आम आज ढेंकानाल साइंस पार्क बुलाया तो पूरा टिकेट वेट हो जाए खाली जीव सिक्यूरीटी भाई ये बस तो टिकेट देखिए भर बस चलतु तो भाई आमर पूरा टिकेट देख चिरी देले आम जब भर को एंट्री ठेकुआ अच्छी है छोट छोट ठेकुआ छोट ठेकुआ बढ़िया बढ़िया ठेकुआ अच्छे ना केतरा अच्छा कि बढ़िया लगे कि बेचा कर भात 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 दे कलाटे एत धड़ा भर गोटे कला ना कि कला तीन टा कला खाली रोक ना कि तीन टा कला ना एपटे चा भर जा छटा खुला छटे बंद ढेंकानाल विज्ञान केन्द्र भर पशिया कौन कौन अच्छे सब देखा चलतु पूरा म्यूजियम पूरा कौन कि बुझीपारी ये लिखाई कि ये भर पूरा देखो पूरा पूरा गोले आकार गोटे अच्छी चारिपटे देखिले देखा जो गोलेटा पूरा गोल देखो पूरा गोले देखा ये हाथ लिखाई कि कौन कि ये हाथ दिया गोटे मानने गीत बाज दी हाथ दे काराटे मारू हाथ मारे एटा कौन तो मुझे जानी पान टोटाली ये लिखा हलदिया बिंदु ये जो हलदिया बिंदु अच्छे ऊपर रखिले कौन चित्र सम्मान देखा हेल्ला किसी बुझीपारे मुझे कौन तो जापर ये कौन विज्ञान साइंस जापर लिखा कौन लिखाई सुइच चिपकु बल नियमित ये सुइच जीविल बोधे कि जना पड़ूनी जानी हो अलग अलग जिन के कौन अच्छे कि जानी भरटा बाबारे कूह भाया कूह भाया गोटे टल कौन अच्छी ठंडा ठंडा लगे बेसी लगी कौनटा कि बुझे भाई दीटा से लगी ठंडा ठंडा पूरा टाइम कम अच्छे बुलाया ना कि पड़ा देखे हेनी तुमको ये कौन देखे
ଅଛି। ଦେଖନ୍ତୁ ହିପ୍ନୋଟାଇଜ୍ ହେଇଯିବା ଦେଖିଲେ। ଦେଖନ୍ତୁ ପୁରା ଭିତର ପୁରା ଦେଖାଯାଉଛି ତ ତା ଭିତରକୁ ଯିବା ଦେଖିବା ତା ଭିତରେ କ'ଣ ଅଛି ତ ଦେଖି ଦେଖି ଆସିବା। ଟାଇମ୍ କମ୍ ଅଛି ନା ସେଥିପାଇଁ। ଏଠି କ'ଣ ଲେଖା ଦେଖିବା। ଦେଖନ୍ତୁ ହାଡ଼ କଙ୍କାଳି ସାଇକେଲ ଚଲାଉଛି ଦେଖିପାରୁଥିବେ। ସାଇକେଲ ଉପରେ ହାଡ଼ କଙ୍କାଳି ବସିଛି। ଆରେ ଖଣ୍ଡିଆ ଡାଇନୋସର ଗୋଟେ ଅଛି। ଆରେ ଏଟା କାହିଁ ନେଇନାହିଁ ତ ଡାଇନୋସର ଖଣ୍ଡିଆ ଡାଇନୋସର ତା ହାଡ଼ ଭିତରକୁ ଆସୁଛି। ଶୋଇଛି ମାନେ ଏଇଟା ଇଏ ବୁଲୁଛି ନା ଇଏ ମାରିଦେବା ଟିକେ। ଟାଇମ୍ ନାହିଁ ଏଇଥିପାଇଁ ଭଲସେ ଦେଖିବନି। ଆଉ ଦିନ ଆସିଲେ ଭଲ ଦେଖିବା ଆଉ। ଏଇଟା କିଛି ଏଇଭଳିଆ ହେଇଛି ଆଉ ତ କିଛି ଜାଣିନି ଭିତରେ ୟା ଭିତରେ କିଛି ଜାଣିନି। ଆଉ ଦିନ ଆସିଲେ ଭଲରେ ବୋଲି ଆଉ। ଏଟା ଗୋଟେ କ'ଣ ମାନେ ଏଇଟା ସବୁ ନାଁ ଦେଇଛି। ଏପଟେ ଚିପିବ ମୁଁ ଏଇଟା ଚିପ ଦେଖେ ଲାଇଟ୍ ଏପଟେ ଚଳୁଛି। ସାଇକେଲ ଚଲାଉଛି ଏଟା ଜୀବନ ନାହିଁ ଆଉ। ଏସବୁ ଏଟା କ'ଣ ହୁଏ ନାଇଁ ଏଟା ହଲୁନି। ହାଇଟ୍ କେତେ 5 ଫୁଟ। ଏଟା କ'ଣଟା ଗୋଟେ ବି ଜାଣି ହେଉନି। ଆରେ ଏଇ ପଥର ବି ହଁ এটা କ'ଣ ଚିପିଲେ କିଛି ହେଉନି। ନା ଦେଖିବା କି ଛାଇ ଘର ଦେଖ ଦେଖାଯାଆନ୍ତା। ସେ ଲାଇଟ୍ଟା ପଡ଼ିଲେ ବୋଧେ ଦେଖାଯିବ। ହେଲେ ଲାଇଟ୍ଟା ପଡ଼ିଲେ ଏଇଟା ଛାଇ ଦେଖାଯିବ ଜଣା ପଡ଼ୁନି। ହେଲେ ନାଇଁ ଆସୁନି ଆସୁନି। ଏ ଗୋଟେ ଏ ସୁଇଚ୍ ମାଇଲେ ଏଟା ବୁଲିବ ନା। ଏଇଟା କ'ଣଟା ରହ ଟିକେ। ଏ ସୁଇଚ୍ ମାଇଲେ ଏଟା ବୁଲିବ। এই সুইচ ফুইচ মাইলে সব বুলুଛି ଆଉ ସିଷ୍ଟମ ତ ଅଲଗା ସବୁ ଦେଇଛି ଆଉ ହେଲାଣି ତ ସେଥିପାଇଁ ଯାଉଛି ହେଲା ପାଣି ଆରେ କିଛି ତ ନାହିଁ ପାଣି କେମିତି ଯାଉଛି ଖାଲି ସୂତା ଲାଗିଛି ପରେ ପାଣିଟା କେମିତି ଯାଉଛି ଦେଖନ୍ତୁ ଦେଖେ ଗୋଟେ ପଲିଥିନଟା ଅଛି ଯାଇଲୁ ଦେଖେ ପାଇପଟା ସେ ଯାଇଛି ଉପରକୁ ଯାଇଛି ସୁଇଚଟା ମାନେ କ'ଣ ବୁଲାବୁଲି ସରିଲା ଆମେ ଯାଉଛୁ ବାହାରି ଗଲୁ ବର୍ଷାଣି ଦେଖି ଆସିଲୁ ଇଆଡ଼େ ପଳେଇ ଆସିଛୁ ଆଉ ତାକୁ ଯିବାରି ଲୋକଟା ବଢ଼ିଆ ହେଉଛି ପୁରା ବେଙ୍ଗ ଇଆଡ଼େ ବାକି ଅଛି ରାସ୍ତା ଆମେ ଯିବୁ ଦେଖା ଦେଖି ଚାଲିଲୁ ଏପଟ ଫାଳିଟା ସରିଲା ଦେଖା ଦେଖି ତାହେଲେ ଏପଟକୁ ଯିବୁ ଆଉ ଦେଖା ଏପଟେ କ'ଣ ଅଛି ତୋର ଇଚ୍ଛା ଥିଲା ପରେ ଏମାନେ ଉଠେଇବୁ ଫଟୋରେ ୟା ସହିତ ଉଠେଇବୁ
ସାଇନ୍ସ ଜମାରେ ସବୁ ଭାଙ୍ଗିଛି ରଗଡ଼ା ହେଇଗଲାଣି। ନଙ୍ଗୁଳି ସହିତ ପତ୍ର ବୁଲାବୁଲି ସରିଲା। ଏଇ ପର୍ସାଟା ଖାଲି ଦୋଳି। ଆରେ ଏଟା କି ଦୋଳି ବେ? ଏଟା କ'ଣ ଏ ବାଳ ଓଜନ ବେ? ନାଇଁ ନାଇଁ ଏଟା ନା ଝୁଲେଇବ ବୋଧେ। ଝୁଲ ଥରେ ବୁହ। ଧର୍ମକଣ୍ଟା ଦେଖନ୍ତୁ ପୁରା ହଲୁଛି ବାଳ। ହଁ ବାଳ କିଛି ବୁଝିବନି ଏ ବିଷୟରେ। କ'ଣ ଦେଖେଇବି ତମକୁ ଆଉ। ଏ ଯାକେ ଖେଳିଲୁନି ଦୋଳି 30 ଟଙ୍କା ଉଠେଇ ଦେଇକି ଯିବି ନା ଆଉ। ଖେଳି ଖେଳି ଭାଙ୍ଗି ଦେଇକି ଯିବି ନା। ଦୋଳି ଫୋଳି ଖେଳିକି ଉଠେଇଦେବି। 30 ଟଙ୍କା ଉଠିବା ନାଇଁ କି? କୋଉ ପଟେ?